ପିଲାମାନେ, ଆଜିର ଭିଡ଼ିଓରେ ମୁଁ ତୁମମାନଙ୍କୁ ଶିଖେଇବି କି ଏକକ ଦଶକ ବିଷୟରେ। ଏକକ କାହାକୁ କହନ୍ତି, ଦଶକ କାହାକୁ କହନ୍ତି କହିବି ଏବଂ ବୁଝେଇବି, ଯେଉଁଟାକି ତୁମେ ଗୋଟେ ଥରରେ ତୁମ ସେଇଟା ମନେ ରହିବ, ଏକକ ଦଶକ କେମିତି ଚିହ୍ନାଯାଏ। ତ ଚାଲ ଜଣାଉଛି। 1 ହେଉଛି 1 ଏକକ, 2 ହେଉଛି 2 ଏକକ, 3 3 ଏକକ, ଏମିତି 9 ଯାଏ ଆମର ଏକକ ଏକକ ଆସିବ। ତାପରେ 10 ଠାରୁ ଦେଖ ମୁଁ ବୁଝାଉଛି। 10 ଏକକ କାହାକୁ କୁହାଯାଏ, ଦଶକ କାହାକୁ କୁହାଯାଏ? ଡାହାଣ ପଟେ ଯେଉଁ ସଂଖ୍ୟାଟା ରହିବ, ଡାହାଣ ପଟେ ଯେଉଁ ସଂଖ୍ୟାଟା ରହିବ ତାକୁ କ'ଣ କୁହାଯାଏ ନା ଏକକ। ତାକୁ କ'ଣ କୁହାଯାଏ? ଏକକ। ବାମ ପଟରେ ଯେଉଁ ସଂଖ୍ୟାଟା ରହିବ ତାକୁ କୁହାଯାଏ ଦଶକ। ସେମିତି ଆମ 10 କେତେ ହେଲା ନା 0 ଏକକ 1 ଦଶକ, 11 1 1 ଏକକ 1 ଦଶକ, 12 2 ଏକକ 1 ଦଶକ, 13 3 ଏକକ 1 ଦଶକ। ସେମିତି ଆମର କେଉଁ ଯାଏ ଆସିଲା? 19 ଯାଏ। କେଉଁ ଯାଏ ଆସିବ? 19 ଯାଏ। 20ଟା ସେମିତି କ'ଣ ହେଉଛି ଦେଖ ନା 0 ଏକକ 2 ଦଶକ, ମାନେ ବାଁ ପଟେ ଯେଉଁଟା ରହିବ ସେଇଟା ହେଉଛି ଦଶକ, ଡାହାଣ ପଟେ ଯେଉଁଟା ରହିବ ସେଇଟା ହେଉଛି ଏକକ। ଏହିପରି ଆମର 99 ଯାଏ ଯିବ। ଏବେ ଆପଣ 99 ଯାଏ ଜାଣିବାକୁ ଚେଷ୍ଟା କରନ୍ତୁ। ଯଦି ବୁଝିପାରିଲେ, 99 ଯାଏ ଆପଣ ଜାଣିପାରନ୍ତି, ତାହେଲେ କମେଣ୍ଟ କର। ନେକ୍ସଟ ମୁଁ 100 ଠାରୁ 200 ଯାଏ ଆପଣଙ୍କୁ ଶିଖେଇବି। ରହୁଛି, ପରବର୍ତ୍ତୀ ଭିଡ଼ିଓରେ ଦେଖା ହେବ।